ପବିତ୍ର ଘୋଷଯାତ୍ରା ଅବସରରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଭକ୍ତି, ଶ୍ରଦ୍ଧା ଓ ଉତ୍ସାହର ସହିତ ପାଳିତ ହୋଇଛି। ଗ୍ରାମର ଏହି ପାରମ୍ପରିକ ରଥଯାତ୍ରା ବହୁ ପୂର୍ବପୁରୁଷ କାଳରୁ ଚାଲି ଆସୁଥିବା ବେଳେ ଆଜି ମଧ୍ୟ ଗ୍ରାମବାସୀମାନେ ସେହି ପରମ୍ପରାକୁ ଅକ୍ଷୁଣ୍ଣ ରଖିଛନ୍ତି। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ସନାତନ ସମାଜର ବଡ଼ ବିଶ୍ୱାସ ଯେ ସାରା ଭାରତବର୍ଷ କିମ୍ବା ଓଡ଼ିଶା କାହିଁକି, ସାରା ପୃଥିବୀ ଆଜି ଆନ୍ଦୋଳିତ, ବହୁତ ଖୁସି ସମସ୍ତେ। ଜଗତର ନାଥ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଆଜି ଯାଉଛନ୍ତି, ମାଉସୀ ଘରକୁ 9 ଦିନର ଯାତ୍ରା ନେଇ ଯାଉଛନ୍ତି। ସମସ୍ତେ ଭକ୍ତ ଆଜି ଆହ୍ଲାଦିତ। ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ସମସ୍ତେ ବହୁତ ବଢ଼ିଆ। କିଏ ଉପାସରେ ଅଛି, କିଏ ଶୁଦ୍ଧ ଭୋଜନ କରି ସମସ୍ତେ ବହୁତ ଜୋରରେ ଲାଗି ପଡ଼ିଛନ୍ତି ଠାକୁରଙ୍କର ଏହି ରଥଯାତ୍ରାରେ। କିଏ ରଥ ଟାଣିବା ପାଇଁ ମନସ୍ଥ କରିଛି, କିଏ କୀର୍ତ୍ତନ କରିବା ପାଇଁ ମନସ୍ଥ କରିଛି, କିଏ ଝୋଟି ଦେଇ ଠାକୁରଙ୍କର ସ୍ୱାଗତ କରିବା ପାଇଁ, ସ୍ୱାଗତ ତାଙ୍କୁ ପାଛୋଟି ନେବା ପାଇଁ ସେ ରଥ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ମା, ଭଉଣୀ, ଛୋଟ ପିଲା, ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ବର୍ଷ ଯାକର ବଡ଼ ପର୍ବ ହେଉଛି ରଥଯାତ୍ରା। ରଥଯାତ୍ରା ମାନେ ବଡ଼ ଯାତ୍ରା ଆମର ଏଠାରେ କହିସୁଁ ଆମର ସମ୍ବଲପୁରୀ ଭାଷାରେ। ଇ ଯାତ୍ରାର ପଟାନ୍ତର ନାହିଁ। ଯେତେ ମହିମା ବର୍ଣ୍ଣନା କଲେ ବି ଇ ଯାତ୍ରାର କଥା ବହୁତ ଛୋଟ ହେଇଯିବା। ଆମେ ଭାଷାର ବର୍ଣ୍ଣନା କରବାର ଶକ୍ତି ନାଇଁନ। ତେବେ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା। ବୈଦିକ ମନ୍ତ୍ରୋଚ୍ଚାରଣ, ଘଣ୍ଟ, ଶଙ୍ଖ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ରେଙ୍ଗାଲି ଗ୍ରାମ ସମେତ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କୁ ସୁସଜ୍ଜିତ ରଥରେ ବିରାଜମାନ କରି ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ଶ୍ରଦ୍ଧାର ସହିତ ରଥ ଦଉଡ଼ି ଟାଣିଥିଲେ। ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ରେଙ୍ଗାଲିକୁ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିବା ବେଳେ ଏହି ଐତିହାସିକ ରଥଯାତ୍ରା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ରେଙ୍ଗାଲି ଗ୍ରାମର ସଂସ୍କୃତି, ଐତିହ୍ୟ ଓ ସାମାଜିକ ଏକତାର ଏକ ଜୀବନ୍ତ ନିଦର୍ଶନ। ଦୀର୍ଘ ବର୍ଷ ଧରି ଏହି ପରମ୍ପରା ଭକ୍ତିଭାବର ସହ ଅବ୍ୟାହତ ରହିଥିବାରୁ ଏହା ଏହି ଅଞ୍ଚଳର ଏକ ପ୍ରମୁଖ ଧାର୍ମିକ ଉତ୍ସବ ଭାବେ ପରିଚିତ ହୋଇଆସିଛି। ଏ ରଥଯାତ୍ରା ଉପରେ ମୋର ଟିକେ ବହୁତ କିଛି ସଂକ୍ଷେପରେ କହିବାର ଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବର୍ଷକୁ ଥରେ ରଥଯାତ୍ରା ଉତ୍ସବରେ ଆଜି ସମବେତ ଜନତା ଆଜି ସମସ୍ତେ ଆନନ୍ଦ ଚିତ୍ତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରରୁ ଧାଇଁ ଆସିଛନ୍ତି। ସେମାନଙ୍କର ପାପ ତାପ ବିନାଶ କରିବା ପାଇଁ ଜଗନ୍ନାଥ ଆଜି ରଥ ଉପରେ ସମସ୍ତଙ୍କୁ ଦେଖାଦେବେ। ପତିତ ତାରଣ ପାଇଁ ବର୍ଷକୁ ଥରେ ଜଗନ୍ନାଥ ପ୍ରଭୁ ରଥ ଉପରେ ବିରାଜମାନ ହୁଅନ୍ତି ଏବଂ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରି ସେମାନଙ୍କର ବହୁତ ଦିନର ପାପ ତାପ ଖଣ୍ଡନ କରନ୍ତି। ଏବଂ ଏଇ ରଥଯାତ୍ରା ଏଇଠି ଆବାହମାନ କାଳରୁ, ବହୁ ପୁରାତନ କାଳରୁ ଲାଗି ଆସିଛି ଏବଂ ଏଇଭଳି ଏଇ ରଥଯାତ୍ରା ସବୁଦିନେ ଚାଲୁଥିବ ଏବଂ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ଦୃଷ୍ଟି କରୁଥିବେ ଏବଂ ସମସ୍ତଙ୍କ ଉପରେ ଆଶୀର୍ବାଦ ଢାଳି ଦେଉଥିବେ। ଏହା ହିଁ ସମସ୍ତଙ୍କର କାମ୍ୟ। ଜୟ ଜଗନ୍ନାଥ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।